ଦର୍ଶକ ବନ୍ଧୁ, ମୁଁ ଲିଚୁ ଫଳ ଖାଇବା ପାଇଁ ଆଜିକୁ 6 ବର୍ଷ ହେଲା ଅପେକ୍ଷା କରି ରହିଛି, ହେଲେ ଆଜି ପର୍ଯ୍ୟନ୍ତ ଆସୁନି। ଆଉ ଏହାର ଟ୍ରିଟମେଣ୍ଟ ହିଁ ସବୁବେଳେ କରୁଛି। ଦର୍ଶକ ବନ୍ଧୁ, କ'ଣ ଓଡ଼ିଶାରେ ଲିଚୁ ଚାଷ ସମ୍ଭବ କି? ସତରେ କ'ଣ ଓଡ଼ିଶାର ଜଳବାୟୁ ଲିଚୁ ଚାଷ ପାଇଁ ଉପଯୁକ୍ତ? ତାହେଲେ ଆସନ୍ତୁ ଏଇ ଭିଡ଼ିଓରେ ଦେଖିବା। ଜୟ ଜଗନ୍ନାଥ। ରବି ଅର୍ଗାନିକ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଲିଚୁ ଚାଷ ଓଡ଼ିଶାରେ ଭଲ ଭାବରେ ହୋଇପାରୁଛି ନାହିଁ, କମର୍ସିଆଲ ହିସାବରେ ହୋଇପାରିବ କି ନାହିଁ, କି ଏମିତି ଆମେ ନର୍ମାଲି ଗୋଟେ ଦୁଇଟା ଗଛ ଘର ପାଇଁ ଲଗାଇ ପାରିବା। ଦର୍ଶକ ବନ୍ଧୁ, ଯଦି ଆମେ ଲିଚୁ ଚାଷ ବିଷୟରେ କହିବା, ତାହେଲେ ଓଡ଼ିଶାର ପାଣିପାଗ, ଓଡ଼ିଶାର ଜଳବାୟୁ, ଓଡ଼ିଶାର PHର ମାନ ପ୍ରାୟ ସବୁଆଡ଼କୁ ଯଦି ଦେଖିବା, ତାହେଲେ ପ୍ରାୟ ଲିଚୁ ଚାଷ ହୋଇପାରିବ। କିନ୍ତୁ ଲିଚୁ ଚାଷ କରିବା ପାଇଁ ଧରନ୍ତୁ ଆମେ ହେଲେ ଛୋଟ ଚାଷୀ, ଯେଉଁମାନେ ଗୋଟେ ଏକର 2 ଏକର ଭିତରେ ଆମେ ଚାଷ କରୁଛନ୍ତି, ସେମାନଙ୍କ ପାଇଁ ଅତି ସହଜ ନୁହେଁ। କାରଣ ଲିଚୁ ଚାଷ ଯେଉଁଟାକି ମାନେ ଗୋଟେ ଲିଚୁ ଗଛ ଲଗାଇବା ପରେ ତା'ର ଫଳ ହେବା ପାଇଁ ଅତି କମ୍ରେ 5ରୁ 6 ବର୍ଷ କିମ୍ବା 7 ବର୍ଷ ପର୍ଯ୍ୟନ୍ତ ବି ଚାଲିଯିବ। ଯେଉଁଟାକି 5-7 ବର୍ଷ ଆମେ ଆମରି ପରି ଛୋଟ ଚାଷୀମାନେ ଗଛଟେ ଲଗାଇକି ତା ଦେହରୁ ଫଳ ଉତ୍ପାଦନ କରି ରୋଜଗାର କରି ଆମକୁ ଚଳିବା କିମ୍ବା ଆମର ଫ୍ୟାମିଲି ମେଣ୍ଟେନ୍ସ କରିବା, ସେସବୁ ଏତେ ସହଜ ସାଧ୍ୟ ନୁହେଁ। ତେଣୁ ଏସବୁକୁ ଆମେ ଏମିତି ବି କରିପାରିବା, ଧରନ୍ତୁ ଗୋଟେ ଦୁଇଟା କରିପାରିବା, କିନ୍ତୁ ଗୋଟେ ପ୍ରସେସରେ ଆମେ କରିପାରିବା। ଯଦି ଆମେ ଲିଚୁ ଚାଷ ଆରମ୍ଭ କରୁଛନ୍ତି, ଧରନ୍ତୁ କମର୍ସିଆଲ ହିସାବରେ ରଖିବା, ଆମେ ମୁଖ୍ୟ ଫସଲ ହିସାବରେ ତାକୁ ରଖିପାରିବା, କିନ୍ତୁ ତା'ର କମ୍ସେ କମ୍ ଆମେ ଧରନ୍ତୁ 20x25ରେ ଗଛ ଲଗାଇଲେ କିମ୍ବା 20x30ରେ ଗଛ ଲଗାଇଲେ, ଗଛ ଲଗାଇ ସାରିଲା ପରେ ତା ଭିତରେ ଆମେ ଇଣ୍ଟରକ୍ରପ୍ ହିସାବରେ କିଛି ଫଳ ଚାରା ବି ନେଇପାରିବା। 5-7 ବର୍ଷ ପରେ ଆମର ଯେଉଁ ଇନକମ୍ଟା ଆସିବ, ସେ ଇନକମ୍ଟା ଆସିବା ପୂର୍ବରୁ ଆମର ଯେଉଁ 5-7 ବର୍ଷ ତା'ର ମେଣ୍ଟେନାନ୍ସ କରୁଥିବା ଏବଂ ଲିଚୁରେ ପ୍ରତିବର୍ଷ ତା'ର ଟ୍ରିଟମେଣ୍ଟ କରି ଚାଲିଥିବା ଏବଂ ଗଛକୁ ଗ୍ରୋଥ୍ କରି ଚାଲିଥିବା, ତା ସହିତ ଅନ୍ୟ କ୍ରପ୍ ଯେଉଁ ସବୁ ଆମର ଧରନ୍ତୁ ଆମେ ଲଗାଇ ପାରିବା, ପିଜୁଳି ଲଗାଇ ପାରିବା, 4-5 ବର୍ଷ ବି ଆମେ ସେଥିରେ ଫଳ ନେଇପାରିବା। ଦର୍ଶକ ବନ୍ଧୁ, ତା ସହିତ ବି ଆମେ ଡାଳିମ୍ବ ଚାଷ ଏବଂ ଆତା ଚାଷ କରିବା, କାରଣ ଆମର ଯେଉଁ 20 ଫୁଟ ଡିଷ୍ଟାନ୍ସରେ ଗଛ ରହୁଛି କି 30 ଫୁଟ ଡିଷ୍ଟାନ୍ସ ରହୁଛି, ତା ମଝିମାନଙ୍କରେ ଗଛ ଲଗାଇକି ବି ଆମେ ଫଳ ନେଇପାରିବା, ଯେଉଁଟାକି 1-2 ବର୍ଷରେ ଫଳ ଆସିବ। ଯେତେବେଳେ ଆମର ଗଛ ବଡ଼ ହୋଇଯିବ ସେତେବେଳେ ଆମେ ଲିଚୁ ଫଳିବା ଆରମ୍ଭ ହୋଇଯିବ। ପ୍ରଥମ ବର୍ଷ ଧରନ୍ତୁ ଫଳ ଆରମ୍ଭ ହୋଇଗଲା, ଦ୍ୱିତୀୟ ବର୍ଷକୁ ଆମେ ତାକୁ ଉଠାଇ ପାରିବା କିମ୍ବା କଟିଂ କରିକି ଛୋଟ ଆକାରରେ ଫଳ ନେଇପାରିବା ଆଉ 5 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ସହଜ ସେଇମାନଙ୍କୁ ହେବ ଯେଉଁମାନଙ୍କର ଧରନ୍ତୁ ଜମି 5-10 ଏକର ପଡ଼ିକି ରହିଛି, ସେମାନଙ୍କର ଆଉଟ୍ ଇନକମ୍ ଅଛି, ବାହାରୁ ରୋଜଗାର କରୁଛନ୍ତି, ନିଜର ଫ୍ୟାମିଲି ମେଣ୍ଟେନାନ୍ସ କରୁଛନ୍ତି, ତା ସହିତ ନିଜର ସମସ୍ତ ଆବଶ୍ୟକତା ମେଣ୍ଟେନାନ୍ସ କରୁଛନ୍ତି, ସେମାନେ କରିବା ପାଇଁ ପର୍ଯ୍ୟାପ୍ତ ସୁବିଧା ଅଛି। ଯେଉଁମାନଙ୍କର 5-10 ଏକର ଜମି ଅଛି, ସେମାନଙ୍କର ଜମି ପଡ଼ିଆ ପଡ଼ୁଛି, ଚାଷ ହେଉନାହିଁ, ସେମାନଙ୍କର ଆଉଟ୍ ଇନକମ୍ ସୋର୍ସ ଅଛି ଯେଉଁଟାକି ସେମାନଙ୍କର ଫ୍ୟାମିଲି ମେଣ୍ଟେନାନ୍ସ କରନ୍ତୁ, ନିଜର ମାନେ କାୟା ବିସ୍ତାର କରିବା ପାଇଁ ସେମାନଙ୍କର ଅନ୍ୟାନ୍ୟ ସୁବିଧା ଉପଲବ୍ଧ ଅଛି, ସେଇମାନେ ହିଁ କେବଳ କରିପାରିବେ, ସେମାନଙ୍କୁ ଅତି ସହଜ ହେବ। ଯେଉଁଟାରେ କି ଧରନ୍ତୁ ଆପଣ ପ୍ରତିବର୍ଷ 1 ଏକରରେ 10,000-20,000-50,000 ଖର୍ଚ୍ଚ ହେଲା, ଖର୍ଚ୍ଚ ହେଲା କିଛି ଅସୁବିଧା ନାହିଁ, ସେମାନେ ପଡ଼ିକି ରହିଥିବ, ସେ 5-7 ବର୍ଷ ପରେ ଆସିବ ଏବଂ ସେମାନଙ୍କର ସେତେବେଳକୁ ବଡ଼, ଯେଉଁ ଧୀରେ ଧୀରେ ଇନଭେଷ୍ଟ କରିଥିବେ ତାଙ୍କ ଅଜାଣତରେ ଇନଭେଷ୍ଟ ହେଲା ଭଳିଆ ତାଙ୍କୁ ଲାଗିବ, କିନ୍ତୁ ସେତେବେଳକୁ ପୁଣି ତାଙ୍କର ସେହି ହିସାବରେ ସେମାନଙ୍କ ରୋଜଗାର ବଢ଼ିଯିବ। ଯେଉଁଟା 5-7 ବର୍ଷ ପରେ ଲିଚୁ ଫଳ ଆସିବା ପରେ ସେମାନଙ୍କର ରୋଜଗାର ବଢ଼ିଯିବ। କିନ୍ତୁ ଆମ ପରି ଛୋଟ ଚାଷୀ ଯିଏକି ମାନେ ଆମର ଚାଷ ଉପରେ ହିଁ ନିର୍ଭର କରନ୍ତି, ଆଉଟ୍ ଇନକମ୍ ନାହିଁ, ଆମ ପାଇଁ ଲିଚୁ ଚାଷ କରିବା ସମ୍ଭବ ସେତେ ନୁହେଁ। କାରଣ ଆମେ ସେମିତି ଲଗାଇ ପାରିବା ଯେଉଁଟାକି 1-2ଟା ଗଛ ନିଜର ମେଣ୍ଟେନାନ୍ସ ପାଇଁ, ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ଲଗାଇ ପାରିବା। ସେଇଭଳିଆ ମୁଁ ବି ଗୋଟେ ଗଛ ଲଗାଇଛି, ଏଇ ଗଛଟିକୁ ଦେଖନ୍ତୁ, ଏଇ ଲିଚୁ ଗଛଟିକୁ ଦେଖନ୍ତୁ, ଏହାର ପ୍ରତିବର୍ଷ ମୁଁ ଟ୍ରିଟମେଣ୍ଟ କରିଚାଲିଛି, ଆଜିକୁ ଏଇଟା 6 ବର୍ଷ ପୁରିଗଲା। ମୁଁ ଆଶା କରୁଛି ଏଇ ବର୍ଷ ବୋଧେ ଫୁଲକଡ଼ା ଆସିବ, ଆଜି ଏଇଟା ତ ଫେବୃଆରୀ ମାସ ବେଳକୁ ହୁଏତ ଆସିପାରେ, କିନ୍ତୁ ତା ପୂର୍ବରୁ ବି ମୁଁ ଏହାର ଅଗଷ୍ଟ ମାସରେ ଯେଉଁ ଟ୍ରିଟମେଣ୍ଟ କରିବା କଥା ତାକୁ ବି କରିଛି, ଆଉ ତାପରେ ଏବେ ବି କିଛି ଦିନ ପୂର୍ବରୁ ଘାସ ଫାସ ବି ସଫା କରିଦେଇଛି, ଏସବୁ ଘାସ ଫାସ ସଫା କରି ମଳା କରିଦେଇଛି, କାରଣ ଯଦି ଫୁଲକଡ଼ା ଆସେ ତାପରେ ଲିଚୁ ଗଛରେ ଟିକେ ଅଧିକ ପାଣି ଦରକାର, ତେଣୁ ସେଇ ହିସାବରେ ପୂର୍ବରୁ ପ୍ରସ୍ତୁତିଟା ମୁଁ କରିଦେଇଛି। କିନ୍ତୁ ସେ ଆସିବ କି ନାହିଁ, ଏ ବର୍ଷ ଆସିବ କି ନାହିଁ, କି ଆଉ 1 ବର୍ଷ ପରେ ଆସିବ, ତାହା ବି ମୁଁ ଏପର୍ଯ୍ୟନ୍ତ କହିପାରିବିନି, କିନ୍ତୁ ଟ୍ରିଟମେଣ୍ଟ ମୁଁ କରୁଛି। ଏ ବର୍ଷ ଯଦି ମୋର ଏ ଗଛରେ ଫଳ ଆସିଲା, ତାହେଲେ ମାନେ ଆସିବା ପୂର୍ବରୁ ତା'ର ଯେଉଁ ବଉଳ ଆସେ ସେସବୁ ବାହାରିବା ଆରମ୍ଭ ହେଲା, ସେଇଟା ତ ଜଣାପଡ଼ିଯିବ ଯେ ବଉଳ ଆସିଲେ ତା ପ୍ରତ୍ୟେକ ଯେଉଁ ଏଇସବୁ ଜାଗା ଉପରେ ବଉଳ ଆସିବାର ଗୋଟେ ସଙ୍କେତ ଦେଖାଦେବ, ଯେଉଁଟା ଉପରେ ଆମେ ଜାଣିବୁ ଯେ ହଁ ବଉଳ ଆସିବ, ତାପରେ କେମିତି
ट्रीटमेंट करा कथा बोल आसा पूर्व जो ट्रीटमेंट आम करा कथा से सब करूँ और फल देखू प्रकृत जो भेर कहीकि आनी चाइना थ्री लिचु दर्शक बंधु मुझे अपेक्षा कर छः वर्ष है ये फल केवे आसब आज जोटा कि मुझे निज बाड़ी लिचु फल तोलिक खाइबी से आशा नहीं कि मुझे छः वर्ष है अपेक्षा करार ट्रिटमेंट भी जो जहाँ आवश्यक से ट्रिटमेंट कर चलती जदि ए बर्ष फेब्रुआर फूल बोल आसे ताले मुझे लिचु गच विषय कहमी जोटा कि कौन कौन ट्रिटमेंट करपूर्व कौन कौन ट्रिटमेंट करी और फल केमती है ताकि भी आपण मान आगे सेयार करी और तार फल केतमाण आसूसी भी जानवी तापर पुणी जाए आगू लिचु चाष विषय कथा तापर भी जो भाई मैंने लिचु चाष कर चाहते मोपरी छोट छोट चाषी भाई मैंने लिचु चाष कर लिचु चाष करेंगे जो इंटरक्रप हिसाब से आम विभिन्न प्रकार पनीपरिया भी नहीं पार जो जोटा कि आम आयटा बढ़ावाई निजर आवश्यकता मेन्टेनान्स करने से सब व्यवहार कर विभिन्न प्रकार फल पनीपरिया आम लगे पारा कि किसी अच्छी जोटा कि सबू पनीपरिया ये करें कारण धरतु लिचु गचर तार जी पा आवश्यक से पा नई पर दुई दिन चार दिन पाँच दिन आमको पा देवा पड़ो कारण से ही हिसाब से आम जब ड्रिप एरिएशन हिसाब करवा तेज आम छोट चाषी भी करपरिया कितु ताकूर रेजल्ट आसु आसु आमको बहुत वर्ष लगे कि कौन जहाँ दु वर्ष आस सेकेंड वर्ष को आसीज थर्ड वर्ष को आसीज तेनाली प्रलोभित नहो आप निजे गोटे दुटे गच लगे प्रथम टेस्ट करूँ तापर आप लिचु चाष करेंगे जदि आपंकर संभव दर्शक बंधु जब भिडियोटे आप भल लगी था चैनल टी सब्सक्राइब करेंगे आ लाइक शेयर करने भूल आजपाई रोचे जय जगन्नाथ।